ଓମ୍। ଆସନ୍ତୁ, ଆମେ ଆଜି ଯୋଗ ବିଷୟରେ କିଛି ଜାଣିବା। ଯୋଗ କଣ? ଯୋଗ କାହାକୁ କୁହାଯାଏ? ଯୋଗ ସେ ଆରମ୍ଭ ହୋ, ଯୋଗ ହିଁ ପରିଣାମ ହୋ, ଅଥ ଯୋଗାନୁଶାସନମ୍। ଯୋଗ ଚିତ୍ତ ବୃତ୍ତି ନିରୋଧା। ପତଞ୍ଜଳି ମହର୍ଷିଙ୍କର ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକ। ପତଞ୍ଜଳି ମହର୍ଷି ଯୋଗ କାହାକୁ କହିଛନ୍ତି ନା, ଚିତ୍ତର ବୃତ୍ତି ଗୁଡ଼ିକୁ ନିରୋଧ କରିବା ପାଇଁ କରିବାକୁ ହେଲେ ଆମେ ଯୋଗ ପ୍ରାପ୍ତି ହେବା। ତାଙ୍କର ଅଷ୍ଟ ଯୋଗରେ ଲେଖିଛନ୍ତି ଆଠଟା: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ସମାଧି କି ଯୋଗ ଇକ୍ୱାଲ ଟୁ ସମାଧି। ଯୋଗ ଇକ୍ୱାଲ ଟୁ ସମାଧି। ସମାଧିକି ଯିବା ପାଇଁ ଆମର ଏଇ ସାତଟା ପାହାଚ ଦରକାର। ୟମ ହେଲା ରିମୁଭ ଦ ବ୍ୟାଡ୍, ନିୟମ ହେଲା କଲ୍ଟିଭେଟ୍ ଦ ଗୁଡ୍, ଆସନ ହେଲା କଣ୍ଟ୍ରୋଲ ଦ ବଡି, ପ୍ରାଣାୟାମ ହେଲା କଣ୍ଟ୍ରୋଲ ଦ ବ୍ରେଥ୍, ପ୍ରତ୍ୟାହାର ହେଲା କଣ୍ଟ୍ରୋଲ ଦ ଫାଇଭ ଅର୍ଗାନ୍ସ, ଧାରଣା ହେଲା କଣ୍ଟ୍ରୋଲ ଦ ମାଇଣ୍ଡ। ଚିତ୍ତ ବନ୍ଧତେ ଦେଶସ୍ୟ ଧାରଣା। ଚିତ୍ତ ଗୋଟେ ଜାଗାରେ ଏକାଗ୍ର କରିକି ରଖିବାକୁ ଧାରଣା କୁହାଯାଏ। ଧ୍ୟାନ, କଣ୍ଟ୍ରୋଲ ଦ ମାଇଣ୍ଡ। ଏହି ସାତଟା ପାଥ ବା ପାହାଚ ଆମେ ଅତିକ୍ରମ କଲେ ଆମେ ସମାଧିକି ଯିବା ଏବଂ ଯୋଗକୁ ପାଇପାରିବା। ଏହା ହେଲା ଅଷ୍ଟଯୋଗ। ଓମ୍।